ଜଳୁଥିବା ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ଲଗାଇବା ଠିକ୍ ନୁହେଁ କାହିଁକି? ବନ୍ଧୁଗଣ, ହିନ୍ଦୁ ଧର୍ମରେ ଦୀପ ଜଳାଇବାକୁ ନେଇ ଅନେକ ପ୍ରକାର ଧାର୍ମିକ ମହତ୍ତ୍ୱ ସବୁ ରହିଅଛି। ଦୀପ ଜଳାଇ ଆମେ ଦେବାଦେବୀଙ୍କ ଆବାହନ କରିଥାଉ। ଏଥିସହ ଦେବାଦେବୀଙ୍କ କୃପା ପ୍ରାପ୍ତ କରିଥାଉ। ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାୟ ରହିଥାଏ। ଘରେ ସକାରାତ୍ମକ ଉର୍ଜାର ମଧ୍ୟ ସଞ୍ଚାର ଘଟିଥାଏ। ତେବେ ଜଳୁଥିବା ଦୀପରୁ ଆଉ ଏକ ଦୀପ ଜଳାଇବା ଉଚିତ ନୁହେଁ ବୋଲି କ'ଣ ଆପଣ ଏ ବିଷୟରେ ଜାଣିଛନ୍ତି କି? ହଁ ଆଜ୍ଞା, ଦୀପକୁ ନେଇ ଏଭଳି କିଛି ମହତ୍ତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିବାକୁ ଯାଉଛୁ। ତେବେ ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ଜଳାଇବା ଉଚିତ ନା ଅନୁଚିତ, ଆସନ୍ତୁ ଜାଣିବା। ତେବେ ଶାସ୍ତ୍ର ଅନୁସାରେ ଯେତେବେଳେ ଜଣେ ବ୍ୟକ୍ତି ଦୀପ ଜଳାଇଥାଏ, ଦୀପର ଜଳୁଥିବା ସେହି ବଳିତାରେ ଅଗ୍ନି ଦେବତା ବାସ କରିଥାନ୍ତି, ଯାହାଫଳରେ ଘରେ ଥିବା ସବୁ ନକାରାତ୍ମକ ଶକ୍ତି ସେହି ଜଳୁଥିବା ବଳିତାରେ ଏକାଠି ହୋଇଯାଇଥାନ୍ତି, ଯାହାଫଳରେ ଜଳୁଥିବା ବଳିତାରେ ନକାରାତ୍ମକ ଶକ୍ତି ଜଳିଯିବା ସହ ଘରକୁ ସକାରାତ୍ମକ ଶକ୍ତି ଆସିଥାଏ। ହେଲେ ଯଦି ସେହି ଜଳୁଥିବା ଦୀପରୁ ଯାଇ ଆଉ ଗୋଟିଏ ଦୀପ ଲଗାଇବା, ତାହେଲେ ପ୍ରଥମ ଦୀପର ବଳିତାରେ ଏକାଠି ହୋଇ ରହିଥିବା ନକାରାତ୍ମକ ଶକ୍ତି ଅନ୍ୟ ଏକ ବଳିତାକୁ ଚାଲିଯିବ। ସେହିପରି ଗୋଟିଏ ଦୀପରୁ ଆଉ ଏକ ଦୀପ, ପୁଣି ପୁଣି ଆଉ ଦୀପ, ଏହିପରି ଭାବେ ନକାରାତ୍ମକ ଶକ୍ତି ଘୁରି ବୁଲିଥାଏ। ହେଲେ ସେହି ନକାରାତ୍ମକ ଶକ୍ତି ନଷ୍ଟ ହୋଇପାରିନଥାଏ। ତେବେ ଯଦି ଜଣେ ବ୍ୟକ୍ତି ଅନ୍ୟର ଜଳୁଥିବା ଦୀପରୁ ଅଗ୍ନି ଆଣି ନିଜ ଦୀପ ଜଳାଇଥାଏ, ତେବେ ସେହି ବ୍ୟକ୍ତିର ଜୀବନରେ ଅନେକ ପ୍ରକାର ସମସ୍ୟା ଆସିଥାଏ। ତେଣୁ କେବେ ବି ଅନ୍ୟର ଦୀପର ଅଗ୍ନିରେ ଦୀପ ଜଳାଇବା ଉଚିତ ନୁହେଁ। ସେହି ବ୍ୟକ୍ତିର ଜୀବନ ସହ ଯୋଡ଼ି ହୋଇ ରହିଥିବା କୌଣସି ବା କୌଣସି ସମ୍ପର୍କରେ ମଧ୍ୟ ଫାଟ ଆସିଥାଏ। ତେଣୁ କେବେ ବି ଗୋଟିଏ ଜଳୁଥିବା ଦୀପରୁ ଆଉ ଏକ ଦୀପକୁ ଲଗାନ୍ତୁ ନାହିଁ। ଏହା ଶୁଭ ହୋଇନଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।